ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଏକ୍ଜାମ୍ କଭର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ୍ ନଲେଜର କ୍ୱେଶ୍ଚନ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ବିଭିନ୍ନ ଏକ୍ଜାମ୍ରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Biju Patnaik, B Nabakrushna Choudhury, C Harekrushna Mahtab, option number D Vishwanath Das. ତ ଏହାର ସଠିକ୍ ଆନ୍ସର୍ ଫ୍ରେଣ୍ଡସ୍ ହେବ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରକାଟି କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପୃଥିବୀର ନିକଟତମ ତାରକାଟି କିଏ? Option number A Proxima Centauri, option number B Ursa Major, option number C Alioth, option number D Canis Major. ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ଫ୍ରେଣ୍ଡସ୍? ପ୍ରକ୍ସିମା ସେଣ୍ଟାଉରି। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଅପସନ୍ ନମ୍ବର ଏ 1950 ମସିହା, ଅପସନ୍ ନମ୍ବର ବି 1990 ମସିହା, ଅପସନ୍ ନମ୍ବର ସି 1995 ମସିହା, ଅପସନ୍ ନମ୍ବର ଡି 1958 ମସିହା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ 1950 ମସିହାରେ ଆମର ଓଡ଼ିଶାର ସୀମା ନିର୍ଦ୍ଧାରିତ କରାଗଲା। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ତ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନତା ରାଜା କିଏ ଥିଲେ? Option number A Bhanudev, option number ବି ଦ୍ୱିତୀୟ ରାଜରାଜ, option number C Mukunda Deb, option number D Narasingha Deb. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ନମ୍ବର ଏ 147ଟି ସିଟ୍ ଅଛି, ଅପସନ୍ ନମ୍ବର ବି 142ଟି, ଅପସନ୍ ନମ୍ବର ସି 127ଟି, ଅପସନ୍ ନମ୍ବର ଡି 247ଟି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 147ଟି ଟୋଟାଲ୍ ବିଧାନସଭ୍ୟ ସଂଖ୍ୟା। ହଁ ଫ୍ରେଣ୍ଡ, ମୁଁ କହି ରଖିବି କି ଏହି 5-7 ମିନିଟ୍ର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚେଇବ। ତ ଆପଣମାନେ ବି ଅଭ୍ୟାସ କରିଦିଅନ୍ତୁ କି ଏଇ 5-7 ମିନିଟ୍ର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିକି ହିଁ ଶୋଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ମଧ୍ୟ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନାଲି ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ, 1500 କୋଟି ବର୍ଷ ତଳେ କାହା ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଲା? ଆଉ ଥରେ ପ୍ରଶ୍ନ କହି ରଖୁଛି, 1500 କୋଟି ବର୍ଷ ତଳେ କାହା ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା? ଅପସନ୍ ନମ୍ବର ଏ ବିଶ୍ୱ ବ୍ୟାଙ୍କ, ଅପସନ୍ ନମ୍ବର ବି big bang, option number C Canis Major, option number D Luxembourg. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବିଗ୍ ବ୍ୟାଙ୍କ। ବିଗ୍ ବ୍ୟାଙ୍କ ଥିଓରି ଫଳରେ ଆମର ବିଶ୍ୱ ବ୍ରହ୍ମାଣ୍ଡର ଆବିଷ୍କାର ହେଲା। ତ 7 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଆଉ ଥରେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ହୋଇଥିଲା? ତ 1928 ମସିହା, 1932 ମସିହା, 1933 ମସିହା, 1936 ମସିହା। ତ ଏହାର ସଠିକ୍ ଆନ୍ସର୍ ହେବ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସର୍ବମୋଟ ସଭ୍ୟ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ? ଓଡ଼ିଶା, ଆଉ ଥରେ ପ୍ରଶ୍ନ କହି ରଖୁଛି, ଶୁଣନ୍ତୁ ଭଲ ଭାବରେ। ଓଡ଼ିଶା ବିଧାନସଭା ସର୍ବମୋଟ ସଭ୍ୟଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ସଂରକ୍ଷିତ? ଏବେ ଆମେ ପଢ଼ିଥିଲେ ଟୋଟାଲ୍ ଅଛି 147ଟି ସିଟ୍ ରହିଛି, ତ ତାହା ମଧ୍ୟରୁ ହରିଜନମାନଙ୍କ ପାଇଁ କେତୋଟି ସଂରକ୍ଷିତ? ତ ଅପସନ୍ ନମ୍ବର ଏ 42ଟି, ଅପସନ୍ ନମ୍ବର ବି 24ଟି, ଅପସନ୍ ନମ୍ବର ସି 27ଟି, ଅପସନ୍ ନମ୍ବର ଡି 22ଟି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 22ଟି। ଉତ୍କଳ, ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option number A Fakirmohan Senapati, option number B Baikunthanath De, option number C Gourishankar Ray, option number D Pratibha Ray. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଗୌରୀଶଙ୍କର ରାୟ। ସେ ଉତ୍କଳ ଦୀପିକାର ସମ୍ପାଦକ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଆମ ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ ନମ୍ବର ଏ 18 ଭାଗ, ଅପସନ୍ ନମ୍ବର ବି 80 ଭାଗ, ଅପସନ୍ ନମ୍ବର ସି 88 ଭାଗ, ଅପସନ୍ ନମ୍ବର ଡି 58 ଭାଗ। ତ ଏହାର ସଠିକ୍ ଆନ୍ସର୍ ହେବ 80 ଭାଗ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ରଖିଛି, ଯାହାକି କ୍ୱେଶ୍ଚନ୍ ଅଫ୍ the day ହୋମୱାର୍କରେ ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଏହା ଏହାର ଆନ୍ସର୍ କ'ଣ ହେଲା। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ। ତ କ୍ୱେଶ୍ଚନ୍ଟି ହେଲା, ବେଦର ଅନ୍ୟ ନାମ କ'ଣ? ଅପସନ୍ ନମ୍ବର ଏ ସ୍ତୁତି, ଅପସନ୍ ନମ୍ବର ବି ଶ୍ରୁତି, ଅପସନ୍ ନମ୍ବର ସି ସ୍ମୃତି, ଅପସନ୍ ନମ୍ବର ଡି ଶକ୍ତି। ତ ଆଜିର ଏହା ଥିଲା ଜିକେ ସେକ୍ସନ୍। ତ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Thank you friends, good night, have a sweet dream.